ଅଣ୍ଡା ମାଡ଼ ମୋ ହିସାବରେ ଗୋଟେ ସାଧାରଣ ଲୋକର କିମ୍ବା ଗୋଟେ ଦଳର ମୌଳିକ ଅଧିକାର ସମ୍ବିଧାନରେ ଫଣ୍ଡାମେଣ୍ଟାଲ ରାଇଟ୍। ମୁଁ ଶୁଣିଛି ତାଙ୍କର ଗୋଟେ ବଡ଼ ଫାର୍ମ ଅଛି, ଅଣ୍ଡା ଫାର୍ମ, ତାଙ୍କ ପୁଅ ବି ଯୋଗାଉଛନ୍ତି, ସେ ଯୋଗାଉଛନ୍ତି, ତାଙ୍କୁ ଧନ୍ୟବାଦ। ବିଧାନସଭା ଅଧିବେଶନ ପୂର୍ବରୁ କଂଗ୍ରେସ ବିଧାୟକ ଦଳରେ ଫାଟ, ମୁହାଁମୁହିଁ ହେଲେ ବରିଷ୍ଠ ବିଧାୟକ ନରସିଂହ ମିଶ୍ର ଓ ସୁରେଶ କୁମାର ରାଉତରାୟ। ଉଭୟ ନେତାଙ୍କର ଗଣମାଧ୍ୟମରେ କଥା କଟାକଟି, ବିରୋଧୀ ଦଳ ପକ୍ଷରୁ ଚାଲିଥିବା ଅଣ୍ଡାମାଡ଼କୁ ନେଇ ମୁହାଁମୁହିଁ ହୋଇଛନ୍ତି ନରସିଂହ ଓ ସୁର। ଅଣ୍ଡାମାଡ଼ ତତ୍ତ୍ୱକୁ ନରସିଂହ ସମର୍ଥନ କରିଥିବା ବେଳେ ଏହାକୁ ସମାଲୋଚନା କରିଛନ୍ତି ସୁର। ନରସିଂହ ଓ ସୁରଙ୍କ ମୁହାଁମୁହିଁକୁ ନେଇ କଂଗ୍ରେସରେ ସୃଷ୍ଟି ହୋଇଛି ଝଡ଼। ନରସିଂହ କହିଛନ୍ତି ଅଣ୍ଡାମାଡ଼ କରିବା ବିରୋଧୀଙ୍କର ମୌଳିକ ଅଧିକାର, ଅଣ୍ଡାମାଡ଼ ବ୍ୟକ୍ତିଙ୍କୁ ଆଘାତ ଦେଇନଥାଏ, ଏହା ପ୍ରତିବାଦର ଏକ ମାଧ୍ୟମ। ସେପଟେ ନରସିଂହ ମନ୍ତବ୍ୟକୁ ନେଇ ତାତ୍ସଲ୍ୟ କରିଛନ୍ତି ସୁର। ସୁର କହିଛନ୍ତି ନରସିଂହ ମିଶ୍ରଙ୍କ ଅଣ୍ଡା ଫ୍ୟାକ୍ଟ୍ରି ଅଛି, ତେଣୁ ସେ ଅଣ୍ଡାମାଡ଼ର ସପକ୍ଷରେ ଅଛନ୍ତି, ତାଙ୍କ ପୁଅ ମଧ୍ୟ ଅଣ୍ଡା ବ୍ୟବସାୟ କରୁଛନ୍ତି। ଦେଖନ୍ତୁ, ପ୍ରତିବାଦ କରିବାର ଅଧିକାର ସମସ୍ତଙ୍କର ଅଛି, ସମ୍ବିଧାନରେ ସେ ଅଧିକାର ଦେଇଛି, ଏବଂ ମୋ ହିସାବରେ ଅଣ୍ଡାମାଡ଼ ଏକ ପ୍ରତିବାଦ। ଅଣ୍ଡାମାଡ଼ରେ କି କ'ଣ ମରିଯାଏ, କି ଅଣ୍ଡାମାଡ଼ରେ କାହାର କିଛି ଖଣ୍ଡିଆ ଖାବରା ହୁଏ, କିମ୍ବା ଗାଡ଼ିରେ ଯଦି ଅଣ୍ଡା ବାଜିଯାଏ ସେ ଅଣ୍ଡା ସିନା ଫାଟିଯିବ, ଗାଡ଼ି କିଛି ଫାଟିଯାଏ ନା କିଛି ଲେପିଯାଏ ତାକୁ ବସିକି, କିଏ ଜାଣି। ତାଙ୍କର ଫାର୍ମ ଅଛି, ଯଦି ମୌଳିକ ଅଧିକାର ତାଙ୍କର ଥିବ ମୁଁ କହିପାରିବିନି। ମୁଁ ଶୁଣିଛି ତାଙ୍କର ଗୋଟେ ବଡ଼ ଫାର୍ମ ଅଛି, ଅଣ୍ଡା ଫାର୍ମ, କିନ୍ତୁ ବ୍ରାହ୍ମଣ ଲୋକ ସେ ଅଣ୍ଡା ଫାର୍ମ କରିଛନ୍ତି, ତାଙ୍କୁ ଧନ୍ୟବାଦ। ଆମ ଗରିବ ଭଳିଆ ଲୋକଙ୍କୁ ଅଣ୍ଡା ଯୋଗାଉଛନ୍ତି, ତାଙ୍କ ପୁଅ ବି ଯୋଗାଉଛନ୍ତି, ସେ ଯୋଗାଉଛନ୍ତି, ତାଙ୍କୁ ଧନ୍ୟବାଦ। ଆସନ୍ତା 1 ତାରିଖରେ ବସିବ ରାଜ୍ୟ ବିଧାନସଭାର ଅଧିବେଶନ, ତେବେ ଅଣ୍ଡାମାଡ଼କୁ ନେଇ 2 ବିଧାୟକ ମୁହାଁମୁହିଁ ହେବା କଂଗ୍ରେସ କନ୍ଦଳକୁ ପୁଣି ଥରେ ପଦାରେ ପକାଇଛି। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।